Viewers, welcome to my channel Creative Deepak. ଆପଣମାନେ ଜାଣିଥିବେ ଯେ ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ହେଉଛି। ତ ଆମର ଯେଉଁମାନେ ସବୁ ଶିକ୍ଷକ ଆଶାୟୀ ଅଛନ୍ତି, ଜୁନିୟର ଟିଚର୍ ଆସ୍ପିରାଣ୍ଟ, ଯେଉଁମାନେ ଜେଟି ଆଶାୟୀ ସବୁ ଅଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରିବି। ଆପଣମାନେ ଜାଣିପାରୁଥିବେ, ଫେବୃଆରୀ 12ରୁ ପଞ୍ଚାୟତ ଭୋଟ ଯେହେତୁ ହେଉଛି, ତ ଖୁବ୍ ଶୀଘ୍ର ଡିସେମ୍ବର ଲାଷ୍ଟ ୱିକ୍ ଭିତରେ ହିଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ତାପରେ କିଛି ବି ପୋଷ୍ଟ ଆଉ ଆଶା ରହିବ ନାହିଁ। ତ ଯେହେତୁ ଆମେ ଏବେ ଯଦି ନ କିଛି ଷ୍ଟେପ୍ ନ ନେଉଛନ୍ତି, ତ ଆଗାମୀ ଦିନରେ ଆମେ ସବୁଥିରୁ ବଞ୍ଚିତ ହେବା। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶା ଜୁନିୟର ଟିଚର୍ ଆସ୍ପିରାଣ୍ଟ ଆସୋସିଏସନ୍ ଯାହା ଗୋଟେ ଲେଟର୍ ପ୍ୟାଡ଼୍ ବାହାର କରିଛି, ଲେଟର୍ ନମ୍ବର 84 ରହୁଛି, ଯାହାକି 5/10/2021। ଏତଦ୍ୱାରା ଓଡ଼ିଶାର କନିଷ୍ଠ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 6/10/2021, ଯାହାକି ବୁଧବାର ଦିନ 11ଟା ଏ.ଏମ୍ ସମୟରେ ଏକ ରାଜ୍ୟସ୍ତରୀୟ ମିଟିଂ ଟେଲିଗ୍ରାମ ମାଧ୍ୟମରେ ଆୟୋଜନ କରାଯିବ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଟେଲିଗ୍ରାମ ଆକାଉଣ୍ଟ ଖୋଲି ଓ ଯେଠାର ରାଜ୍ୟସ୍ତରୀୟ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଆଲୋଚନାର ଭାଗ ନେବା ସହ ନିଜର ମତକୁ ମଧ୍ୟ ଉପସ୍ଥାପନ କରନ୍ତୁ। ମୁଁ ଟେଲିଗ୍ରାମ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଓଜେଟାର ଟେଲିଗ୍ରାମ ଲିଙ୍କ। ତା ସହିତ ଓଜେଟାର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହେବା ପାଇଁ ମଧ୍ୟ ଗୁଗଲ୍ ଫର୍ମ ଦେଇଦେବି। ତ ଆପଣମାନେ ନିଶ୍ଚିତ ଜଏନ୍ କରିବେ, ଯେଉଁମାନେ ବି ଜଏନ୍ କରିନାହାନ୍ତି। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବ। ସବୁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଏଇଟା ଗୋଟେ ଶେଷ ଥର ପାଇଁ, ଯାହାକି ଆପଣମାନେ ଜାଣିସାରିଥିବେ, ବିଗୁଲ ବାଜିଗଲା ଯାହାକି ଇଲେକ୍ସନ୍ ପାଇଁ। ତ ଆମେ ଯଦି ଘରେ ଶୋଇକି ରହିବା, ଆଉ କିଛି ବି ହେଇପାରିବ ନାହିଁ। ଟିକିଏ ଆମକୁ ଆଗଭର ହେବାକୁ ପଡ଼ିବ। ମୁଁ ଜାଣିଛି, ସମସ୍ତେ ବର୍ତ୍ତମାନ ଓ ଟ୍ରିପୁଲ୍ ଏସ୍ ସି କମ୍ବାଇଣ୍ଡ ପାଇଁ ସମସ୍ତେ ଆପ୍ଲାଏ କରୁଥିବେ। ତ ସେଇ ଅନୁଯାୟୀ ଆମର ଓଜେଟା ମଧ୍ୟ ଡେଟ୍ ଫିକ୍ସ କରିବ, ଆଗାମୀ ଦିନରେ କେବେ ଆମେ ଫିଜିକାଲ୍ ଷ୍ଟ୍ରାଇକ୍ ଓହ୍ଲେଇବା। ବୁଝି ହେଉଛି? ଯାହାକି ଆଶା କରୁଛେ ଲାଷ୍ଟ ୱିକ୍, ଏଇ ମାସ ଲାଷ୍ଟ ୱିକ୍ ଭିତରେ ହିଁ ଆମେ ଗୋଟେ ଡେଟ୍ ଆମର ବାହାରିବ, ଯାହାକି ତା ପୂର୍ବରୁ ଆମେ ଡେଟ୍ କହିଦେବା। ଏଇ ମାସ ଲାଷ୍ଟ ଭିତରେ ହିଁ ସମସ୍ତେ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପୁଣି ଦେଖାଯିବା ସେଇ ଷ୍ଟ୍ରାଇକ୍ରେ। ଆପଣମାନେ ରେଡ଼ି ହେଇକି ରହିଥାନ୍ତୁ, ନିଶ୍ଚୟ ଆସିବେ ସମସ୍ତେ। ତା ଆଗରୁ ମୁଁ କହିଦେଉଛି, ଯାହାକି ଏଇଟା କି ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ତରଫରୁ ଯେଉଁ ଏଇ ନୋଟିସ୍ଟି ଆସିଛି, ଯାହାକି ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ଜଏନ୍ ହେବେ। ମୋ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆସନ୍ତାକାଲି 11ଟା ସମୟରେ ଟେଲିଗ୍ରାମରେ ଗୋଟେ ରାଜ୍ୟସ୍ତରୀୟ ମିଟିଂ ହେଉଛି। ଆପଣମାନଙ୍କର ମତ ନିଶ୍ଚୟ ଦେବେ, ଯାହାକି ଆମର ଟପିକ୍ ଏଜେଣ୍ଡା ରହୁଛି, ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଓଜେଟାର ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ ଆମେ କଥାବାର୍ତ୍ତା ହେବା। ତା ସହିତ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷା ଆଶାୟୀମାନଙ୍କ ସକ୍ରିୟ, ନିଜେ ସକ୍ରିୟ ହେବେ ଓ ଅନ୍ୟମାନଙ୍କୁ ସକ୍ରିୟ କରାଇବେ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଜଏନ୍ କରନ୍ତୁ। ଆପଣମାନେ ଥରେ ଟାଇମ୍ ଦିଅନ୍ତୁ, ଥରେ ଓଜେଟାକୁ ଟାଇମ୍ ଦିଅନ୍ତୁ, ନିଶ୍ଚିତ ସଫଳ ପାଇବା ବୋଲି ଆଶା। କାରଣ ପୂର୍ବ ଦିନରେ ଆପଣ ଜାଣିଥିବେ, ଓଜେଟା ସଫଳ ହୋଇଥିଲା, ଯାହା ବି ବିଭିନ୍ନ ମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ନିଜେ ଫେସବୁକ୍ରେ ପୋଷ୍ଟ କରିଥିଲେ। ତ ସବୁଆଡ଼ୁ ଆଲୋଚନା ଚାଲିଛି। ଯଦି ଆମେ ଏଇ ଟାଇମ୍ରେ କିଛି ନ କରିବା ନା, ଆଉ ଆଗାମୀ ଦିନରେ ପୁଣି 2023 କି 24 ଯାଏଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ସେତେବେଳେ ପର୍ଯ୍ୟନ୍ତ ତ ସମସ୍ତଙ୍କର ଏଜ୍ ବି ରହିବନି ନା। ତ ସେଥିପାଇଁ ମୁଁ କହୁଛି, ସମସ୍ତେ କାଲି ମିଟିଂରେ ନିଶ୍ଚିତ 11ଟା, ଦିନ 11ଟା ବେଳେ ମିଟିଂ ହେଉଛି, ଟେଲିଗ୍ରାମ ମାଧ୍ୟମରେ ଜଏନ୍ କରନ୍ତୁ। ଆପଣଙ୍କ ମତ ଆପଣ ରଖନ୍ତୁ, କ'ଣ ପଦକ୍ଷେପ ନେବା। ମୁଁ ଜାଣିଛି, ସମସ୍ତେ କହିବେ ଯେ ଫିଜିକାଲ୍ ଷ୍ଟ୍ରାଇକ୍ ପାଇଁ। ତ ସେଥିପାଇଁ ଆମେ ଲାଷ୍ଟ ୱିକ୍ ମଧ୍ୟ ଡିସାଇଡ଼୍ କରାଯାଇଛି, ସେଇଟା ଆମେ ମିଟିଂରେ କାଲି ଡିସ୍କସନ୍ ହେବ। ତ ଆପଣମାନେ ଯେଉଁମାନେ ଭିଡ଼ିଓଟା ଦେଖୁଛ, ତ ସମସ୍ତଙ୍କ ଆପଣମାନଙ୍କର ଏଟିଆଇ, ଡାଏଟ୍ ସବୁ ଗ୍ରୁପ୍ରେ ଏଟାକୁ ସେୟାର କରନ୍ତୁ, ଯାହା ଅଫିସିଆଲି ସମସ୍ତେ ଜାଣନ୍ତୁ ଯେ ସମସ୍ତେ ଟିକେ ସକ୍ରିୟ ରୁହନ୍ତୁ। ସମସ୍ତେ ଯେହେତୁ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପକାଇଛନ୍ତି, ତ ସେମାନେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଯେ ଯେତେ ଶୀଘ୍ର 20 ତାରିଖ ଭିତରେ ଆପ୍ଲାଏ କଲା ପରେ ଆମେ ନେକ୍ସଟ ୱିକ୍, ଲାଷ୍ଟ ୱିକ୍ରେ ଆମେ ନିଶ୍ଚିତ ଲୋୟର ପିଏମ୍ଜିରେ ପୁଣି ଷ୍ଟ୍ରାଇକ୍ କରିବା, ଗୋଟେ ବଡ଼ ଆକାର ଷ୍ଟ୍ରାଇକ୍ କରିବା। ମୁଁ ଚାହୁଁଛି ଯେ ସବୁ ପିଲା ଆସିକି ପହଞ୍ଚୁ, ଯେତିକି ବି ଆଶାୟୀ ଅଛନ୍ତି, ପାଖାପାଖି 50,000 ଆଶାୟୀରୁ ଉର୍ଦ୍ଧ୍ୱ ଅଛନ୍ତି। ତ ମୁଁ ଆଶା କରିବି ମ୍ୟାକ୍ସିମମ୍ 50% ବି ଆସିକି ପହଞ୍ଚିବା ଦରକାର। ନିଶ୍ଚିତ କିଛି ସଫଳତା ମିଳିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କାଲି 11ଟା ବେଳେ ମିଟିଂରେ ଜଏନ୍ ହୁଅନ୍ତୁ। ପୁଣି ଦେଖାଯିବ ଆପଣଙ୍କ ସହିତ ଗୋଟେ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ, thank you.